ବାରିପଦରେ ଅର୍କକ୍ଷେତ୍ର। ରାତିରେ ଚାଲିଛି ବେଧଡ଼କ ବାଲି ଲୁଟ, ସବୁ ଜାଣି ନିରବଦ୍ରଷ୍ଟା ସାଜିଛି ପ୍ରଶାସନ। ବିଶ୍ୱ ଐତିହ୍ୟସ୍ଥଳୀ କୋଣାର୍କକୁ ଶ୍ରୀହୀନ କରିବାକୁ ଚାଲିଛି ପ୍ରୟାସ। ଶାସକ ଦଳର ଛତ୍ରଛାତ୍ରରେ ରହି ବାଲି ଚୋରାଚାଲାଣ କରୁଛନ୍ତି ମାଫିଆ। ରାତି ଅଧରେ ଜେସିବି ଓ ହାଇୱା ଲଗାଇ ଲୁଟି ନେଉଛନ୍ତି ଶହ ଶହ ଟ୍ରକ୍ ବାଲି। ଚନ୍ଦ୍ରଭାଗା କୂଳରୁ ରାମଚଣ୍ଡୀ ଯାଏଁ ପ୍ରାୟ 10 କିଲୋମିଟର ପର୍ଯ୍ୟନ୍ତ ଚାଲିଛି ଏଭଳି ବାଲି ଲୁଟ। ହେଲେ ସବୁ ଜାଣି ମଧ୍ୟ ଚୁପ୍ ବସିଛି ଜିଲ୍ଲା ପ୍ରଶାସନ। ବାରମ୍ବାର ଅଭିଯୋଗ ହେବା ପରେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉ ନାହିଁ। ଆ ପଛରେ କିଛି ମାଫିଆ ଅଛନ୍ତି, ପ୍ରଶାସନ କିଛି ଆଦରେ ସାମିଲ ଅଛନ୍ତି। ସେମାନଙ୍କ ପ୍ରଶାସନ ପରଚନରେ ଏ ଚୋରା ବାଲି ଚାଲାଣ ହେଉଛି, କୋଣାର୍କର ସୌନ୍ଦର୍ଯ୍ୟ ନଷ୍ଟ ହେଉଛି, ନୋଳିଆ ବସ୍ତି ଉପରେ ବିପଦ ଅଛି, କୋଣାର୍କ ମନ୍ଦିର ପ୍ରତି ବିପଦ ରହୁଛି। ଏମାନେ ଟେଣ୍ଡର କରୁନାହାନ୍ତି ଯେଉଁ ବାଲି ବାହାରୁ ଆସିବା ପାଇଁ, ଟେଣ୍ଡର ନକରି ମାଫିଆ ସହିତ ସାମିଲ ହୋଇକରି ପଇସାଟା ସେୟାର କରି ନେଉଛନ୍ତି। ରାଜନେତା, ପ୍ରଶାସନ, ମାଫିଆ ତିନି ଜଣ ମିଶି କୋଣାର୍କର ସମ୍ପୂର୍ଣ୍ଣ ବାଲି ଚୋରାଚାଲାଣ କରୁଛନ୍ତି। ସରକାର ଜାଣନ୍ତରେ ରାତିରେ ହାଇୱେ ଲଗେଇକି ଶହ ଶହ ଟ୍ରିପ୍ ଯେଉଁ ବାଲି ଚୋରାଚାଲାଣ ହେଉଛି, ସରକାର ଜାଣିନାହାନ୍ତି। ଏଇଟା ନୁହଁ, ସରକାରଙ୍କ ଜାଣନ୍ତରେ ହେଉଛି, ସରକାର ନ ଜାଣିବାରେ ଅଭିନୟ କରୁଛନ୍ତି। ଏହାଦ୍ୱାରା ବାଲି ମାଫିଆ ଏବଂ ସ୍ଥାନୀୟ ପ୍ରଶାସନଙ୍କ ଭିତରେ ଗୋଟେ ଚୁକ୍ତିନାମା ହୋଇଛି, ଯାହାଦ୍ୱାରା ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ହାନି ସହିତ ମନ୍ଦିର ଆଉ ବେଳାଭୂମି ଆଉ ସେଠି ଯେଉଁ ସ୍ଥାନୀୟ ନୋଳିଆ ସାହି ବସ୍ତି ରହିଲା ସେମାନଙ୍କ ପ୍ରତି ମଧ୍ୟ ବିପଦ ସୃଷ୍ଟି ହେଉଛି। ଏ ବିରୁଦ୍ଧରେ ତ ଆମେ କଲେକ୍ଟରଙ୍କୁ ଗୋଟେ ଲିଖିତ ଅଭିଯୋଗ ଦେଇଥିଲୁ। ସୂର୍ଯ୍ୟମନ୍ଦିର ଆଗରୁ ବାଲି ଚାଲାଣ ହେଉଥିବା ବେଳେ ବାଲିବନ୍ତ ମଧ୍ୟ ଲୁଟ୍ ହେଉଛି। ଯଦି ଏଭଳି ଲୁଟ୍ ଚାଲେ ତେବେ ଜଙ୍ଗଲ କ୍ଷୟ ସହ ବିପଦରେ ପଡ଼ିବ ଅର୍କକ୍ଷେତ୍ର। ବାଲି କ୍ଷୟ ଯୋଗୁଁ ସମୁଦ୍ର ମାଡ଼ି ଆସିବାର ଆଶଙ୍କା ମଧ୍ୟ ରହିଛି। ଖୁବ୍ ଶୀଘ୍ର ଏଥିପ୍ରତି ଦୃଷ୍ଟି ଦିଆ ନଗଲେ କୋଣାର୍କ ସୁରକ୍ଷା ସମିତି ପକ୍ଷରୁ କୋଣାର୍କକୁ ବନ୍ଦ କରିବାକୁ ଚେତାବନୀ ଦିଆଯାଇଛି। ମାନେ କଣ୍ଟ୍ରାକ୍ଟର ଆଉ ପ୍ରଶାସନିକ ସ୍ତରରେ କିଛି ତାଙ୍କର ରହୁଛି, ଡିଲି ରହୁଛି, ସେ ଡିଲ୍ ଫଳରେ ଏମାନେ ସବୁ ତାଙ୍କ କାରବାର କରୁଛନ୍ତି। ନହେଲେ ତାଙ୍କର ସାହସ ହେବନି କଣ୍ଟ୍ରାକ୍ଟର ଯେ ସିଏ ତାର ବାଲି ଉଠେଇଦେବ, କାରଣ ତା ଗଭର୍ଣ୍ଣମେଣ୍ଟ ନିୟମ ଅଛି, ସେ ଯେଉଁ ଏଷ୍ଟିମେଟ୍ ବା ଟେଣ୍ଡର ପାଇଛି ତା ତରଫରୁ ସେ ବାଲି ପକାଇବ, ତେଣୁ ସେ କେଉଁଠୁ କିଣି ଆଣିବ, ପ୍ରାଇଭେଟ୍ ଜାଗାରେ କିଣି ଆଣିବ କି କେଉଁଠୁ ଆଣିବ ସେ ତା'ର ବୁଝିବ, କିନ୍ତୁ ସିଏ ଗଭର୍ଣ୍ଣମେଣ୍ଟ ଜାଗାକୁ ନେଉଛି ମାନେ ନିଶ୍ଚିନ୍ତ ଭାବରେ ସରକାରୀ କିଛି ଅଫିସର ଏବଂ କଣ୍ଟ୍ରାକ୍ଟର ମଧ୍ୟ କିଛି ମଧୁଚନ୍ଦ୍ରୀ ରହୁଛି। ପ୍ରଶାସନ କାର୍ଯ୍ୟାଳୟଠାରୁ ମାତ୍ର 100 ମିଟର ଦୂରରେ ବାଲି ଲୁଟ୍ ହେଉଥିଲେ ମଧ୍ୟ ପ୍ରଶାସନିକ ଅଧିକାରୀ କିପରି ଜାଣିପାରୁନାହାନ୍ତି ତାହା ବଡ଼ ପ୍ରଶ୍ନ। ମାଫିଆଙ୍କ ସହ ଜିଲ୍ଲା ପ୍ରଶାସନର ରହୁଛି କି ଭିତରେ ସମ୍ପର୍କ? କୋଣାର୍କ ସୌନ୍ଦର୍ଯ୍ୟ ହରଣ ପଛରେ କ'ଣ ରହିଛି ଉଦ୍ଦେଶ୍ୟ? ଏଭଳି ଅନେକ ପ୍ରଶ୍ନର ଉତ୍ତର ଖୋଜୁଛନ୍ତି କୋଣାର୍କ ଅଞ୍ଚଳବାସୀ। ପୁରୀ କାକଟପୁରରୁ ଆଦିତ୍ୟ ରାଉତ, ଅର୍ଗସ ନ୍ୟୁଜ୍।